ଗୋଟିଏ ଜଙ୍ଗଲରେ ଏକ ଶକ୍ତିଶାଳୀ ସିଂହ ବାସ କରୁଥିଲା। ଯେବେ ବି ସେ ଶିକାର ପାଇଁ ବାହାରକୁ ଯାଉଥିଲା, ସେ ଅନେକ ପଶୁମାନଙ୍କୁ ମାରି ଦେଉଥିଲା। ସେଥିପାଇଁ ଜଙ୍ଗଲର ସମସ୍ତ ପଶୁମାନେ ତାକୁ ବହୁତ ଭୟ କରୁଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଦିନେ ଜଙ୍ଗଲର ସମସ୍ତ ପ୍ରାଣୀ ଗୋଟିଏ ସ୍ଥାନରେ ଏକାଠି ହେଲେ। ତାପରେ ସମସ୍ତେ ଏକ ପରାମର୍ଶ ଦେଲେ ଯେ ଚାଲ ସିଂହ ପାଖକୁ ଯାଇ ଏ ବିଷୟରେ ଆଲୋଚନା କରିବା। ତା ପରଦିନ ସମସ୍ତ ପଶୁ ସିଂହ ପାଖରେ ପହଞ୍ଚିଲେ। ସମସ୍ତ ପଶୁମାନଙ୍କୁ ଦେଖି ସିଂହ ଗର୍ଜନ କରି ପଚାରିଲା, ଆରେ, ତମେ ସମସ୍ତେ ଏଠାକୁ କାହିଁକି ଆସିଛ? ମହାରାଜ, ଆପଣ ହେଲେ ଏ ଜଙ୍ଗଲର ରାଜା। ଯେତେବେଳେ ଆପଣ ଶିକାର ପାଇଁ ବାହାରକୁ ଯାଆନ୍ତି, ଆପଣ ଅନେକ ପଶୁମାନଙ୍କୁ ମାରି ଦିଅନ୍ତି, ଯାହାକୁ ଆପଣ ସମ୍ପୂର୍ଣ୍ଣ ଖାଇପାରନ୍ତି ନାହିଁ। ଯଦି ଏପରି ଜାରି ରହେ, ତାହେଲେ ଆମ ପଶୁମାନଙ୍କ ସଂଖ୍ୟା ହ୍ରାସ ପାଇଯିବ। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଶିକାର ପାଇଁ କୌଣସି ସ୍ଥାନକୁ ଯିବା ଆବଶ୍ୟକ ନାହିଁ। ପ୍ରତିଦିନ ଏକ ଶିକାର ଆପଣଙ୍କ ନିକଟରେ ପହଞ୍ଚିଯିବ। ସିଂହ ମଧ୍ୟ ଏହି କଥାକୁ ପସନ୍ଦ କଲା ଏବଂ ଏଥିରେ ରାଜି ହେଲା। ଏହାପରେ ଗୋଟିଏ ପଶୁ ସିଂହ ନିକଟକୁ ପଠାଗଲା। ଗୋଟେ ଦିନ ଏକ ଠେକୁଆର ପାଳି ପଡ଼ିଲା। ଠେକୁଆଟି ବହୁତ ଛୋଟ ହେଲେ ବି ସେ ବହୁତ ଚତୁର ଥିଲା। ସେ ଭାବିଲା, ସିଂହ ହାତରେ ମରିବା ଅପେକ୍ଷା ଏହି ସମସ୍ୟାର ସମାଧାନ ଖୋଜିବା ବହୁତ ଭଲ। ସେ ବିଳମ୍ବରେ ସିଂହ ପାଖରେ ପହଞ୍ଚିଲା। ସେଥିପାଇଁ ସିଂହ ବହୁତ ରାଗିଗଲା ଏବଂ କହିଲା, ପ୍ରଥମେ ତୁ କହ, ତୁ ବିଳମ୍ବରେ କାହିଁକି ଆସିଛୁ? ଏହାପରେ ଦେଖିବାକୁ ବହୁତ ଛୋଟ। ଆରେ, ତତେ ଏଠାକୁ କିଏ ପଠାଇଛି? ତତେ ଖାଇସାରିଲା ପରେ ସମସ୍ତଙ୍କ କଥା ବୁଝିବି। ଠେକୁଆ ଭଦ୍ର ଭାବରେ କହିଲା, ସେମାନେ ତ ପୁରା 7ଟା ଠେକୁଆ ପଠାଇଥିଲେ, ହେଲେ ବାଟରେ ଆସୁ ଆସୁ ଆଉ ଏକ ସିଂହ ଦେଖିବାକୁ ମିଳିଲା। ସେ ଆଉ ବାକିତକ ଖାଇଦେଲା। ମୁଁ କୌଣସି ପ୍ରକାରେ ଦୌଡ଼ି ପଳାଇ ଆସିଲି। ସିଂହ ରାଗିଯାଇ ଗର୍ଜନ କରି କହିଲା, ମତେ ଦେଖେଇ ଦେଇପାରିବୁ ଆଉ କେଉଁ ସିଂହ? ସେ କେଉଁଠାରେ ରହେ? ମହାରାଜ, ସେ ମାଟି ତଳେ ଏକ ଗୁମ୍ଫା ଭିତରେ ରହେ। ମୁଁ ତାକୁ କହିଲି, ତୁମେ ବହୁତ ବଡ଼ ଭୁଲ କରୁଛ। ଆମେ ସମସ୍ତେ ଆମ ରାଜାଙ୍କର ଭୋଜନ ହେବାକୁ ଯାଉଛୁ। ଯଦି ତମେ କୌଣସି ଭୁଲ କର, ତେବେ ଆମ ରାଜା ତୁମକୁ ଛାଡ଼ିବେ ନାହିଁ। କିନ୍ତୁ ସିଂହ ରାଜି ହୋଇନଥିଲା। ସେ କହିଲା, ମୁଁ ଏହି ଜଙ୍ଗଲର ରାଜା। ଯାହାକୁ ତମେ ତୁମର ରାଜା ବୋଲି ଭାବୁଛ, ସେ କୌଣସି ରାଜା ନୁହନ୍ତି। ଠେକୁଆର କଥା ଶୁଣିବା ମାତ୍ରେ ସିଂହ କ୍ରୋଧରେ କହିଲା, ମତେ କହ, ସେ ସିଂହ କେଉଁଠାରେ ରହେ? ତା ସମସ୍ତ ଅହଙ୍କାର ଭାଙ୍ଗିଦେବି। ଏହାପରେ ଠେକୁଆ ଆଗେ ଆଗେ ଏବଂ ତା ପଛରେ ସିଂହ ସେହି ସ୍ଥାନକୁ ଗଲେ। ଠେକୁଆ ସିଂହକୁ ଏକ ଗଭୀର କୂଅକୁ ନେଇ କହିଲା, ମହାରାଜ, ସେହି ସିଂହ ୟାରି ଭିତରେ ବାସ କରେ। ଯେତେବେଳେ ମୂର୍ଖ ସିଂହ କୂଅ ଭିତରକୁ ଚାହିଁଲା, ତାର ଛାୟା ଦେଖି ସେ ଏହାକୁ ଅନ୍ୟ ଏକ ସିଂହ ଭାବି କୂଅ ଭିତରକୁ ଡେଇଁ ପଡ଼ିଲା ଏବଂ ସେଠାରେ ସେ ମରିଗଲା। ସିଂହର ମୃତ୍ୟୁ ଖବର ଜଙ୍ଗଲରେ ବ୍ୟାପିବା ମାତ୍ରେ ସମସ୍ତେ ଠେକୁଆର ଜୟ ଜୟକାର କଲେ।